ବିଶ୍ୱ ଖେଳ ଜଗତରେ ଏକ ସମ୍ମାନଜନକ ପ୍ରତିଯୋଗିତା ଅଲମ୍ପିକ୍ସ। ପ୍ରତିଟି ଖେଳାଳି ନିଜ ଜୀବନରେ ଥରେ ମଧ୍ୟ ଅଲମ୍ପିକ୍ସ ଖେଳିବାକୁ ଲକ୍ଷ୍ୟ ରଖିଥାଏ। ପ୍ରତି 4 ବର୍ଷରେ ଥରେ ଏହି ମେଗା ଇଭେଣ୍ଟର ଆୟୋଜନ ହୋଇଥାଏ। ବିଶ୍ୱର ବିଭିନ୍ନ ସ୍ଥାନରୁ ହଜାର ହଜାର ପ୍ରତିଯୋଗୀ ଅଂଶଗ୍ରହଣ କରିଥାନ୍ତି। ବିଶ୍ୱର ସର୍ବବୃହତ କ୍ରୀଡ଼ା କାର୍ଯ୍ୟକ୍ରମରୁ ଅନ୍ୟତମ ହେଉଛି ଅଲମ୍ପିକ୍ସ। 1894 ମସିହା ଜୁନ୍ 23 ଅନ୍ତର୍ଜାତୀୟ ଅଲମ୍ପିକ୍ସ ସମିତିର ସ୍ଥାପନ ହୋଇଥିବା ବେଳେ 1948 ମସିହାରେ ପ୍ରଥମ ଥର ପାଇଁ ଅଲମ୍ପିକ୍ସ ଦିବସ ପାଳନ ହୋଇଥିଲା। ପ୍ରଥମ ଥର ଭାରତ 1900 ମସିହାରେ ପ୍ରତିନିଧିତ୍ୱ କରିବା ସହ 2 ମେଡାଲ ଜିତିଥିଲା। ବର୍ତ୍ତମାନ ସୁଦ୍ଧା ଭାରତ ଅଲମ୍ପିକ୍ସରେ 10 ସ୍ୱର୍ଣ୍ଣ, 9 ରୌପ୍ୟ ଏବଂ 16 ବ୍ରୋଞ୍ଜ ପଦକ ସହ ସର୍ବମୋଟ 35 ପଦକ ପାଇ 58 ନମ୍ବର ସ୍ଥାନରେ ରହିଛି। ଦେଖନ୍ତୁ, ମୁଁ ଅଲମ୍ପିଆନ ହିସାବରେ କହିବି ଯେ ଅଲମ୍ପିକ୍ ଖେଳିବା ପାଇଁ ଏତେ ମୋତେ ଏତେ ଇଜି ନୁହେଁ। ଆଉ ଦାଟ୍ ଟୁ ଆମ ଏ ସୁନ୍ଦରଗଡ଼ ଏରିଆରୁ ଯାଇକି ଅଲମ୍ପିକ୍ ଖେଳିବା, ଇଟ୍ ଇଜ୍ ରିଅଲି ରିଅଲି ଟଫ୍। ଆଣ୍ଡ ମୁଁ ତାଙ୍କ ପାଇଁ ଏଇ ଗୋଟେ ବାର୍ତ୍ତା ଦେବି ଯେ ସେମାନେ ଯାହା ବି ହଉ ଗୋଟେ ଏମ୍ ରଖିବା ନିହାତି ଦରକାର। ଆଉ ଅଲମ୍ପିକ୍ ଖେଳିବା ତାଙ୍କର ଡ୍ରିମ୍ ରହିବା କଥା। ସୋ ଦ୍ୟାଟ୍ ଅଲମ୍ପିକ୍ ଖେଳୁ ଖେଳୁ ଯେମିତି ଅଲମ୍ପିକ୍ ପାର୍ଟିସିପେଟ୍ କରିବା କିମ୍ବା ଅଲମ୍ପିକ୍ରେ ପାର୍ଟିସିପେଟ୍ କରିକି ଆମ କେମିତି ଭଲରେ ଖେଳିକି କେମିତି ପୋଡ଼ିୟମ୍ରେ ପହଞ୍ଚିବ ସେଟା ନିହାତି ଚେଷ୍ଟା କରିବା ନିହାତି ଦରକାର ଅଲ୍ ସ୍ପୋର୍ଟସମ୍ୟାନ୍କୁ। ଆଜିର ଦିନ ଯେଉଁଟାକି ଅଲମ୍ପିକ୍ ଖେଳିବା ଯେଉଁଟା ବହୁତ ସ୍ୱପ୍ନ ଥାଏ ପ୍ରତ୍ୟେକ କ୍ରୀଡ଼ାବିତଙ୍କର। ଆଉ ମୁଁ ଚାହୁଁଛି କ୍ରୀଡ଼ାବିତ ବହୁତ ଆଗକୁ ଆସନ୍ତି, ଯେଉଁଟାକି ଓଡ଼ିଶାରେ ପ୍ରତ୍ୟେକ ଖେଳାଳି ସବୁ ଡିଷ୍ଟ୍ରିକ୍ଟରେ ବହୁତ ଭଲ କରୁଛନ୍ତି। ଆଉ ଓଡ଼ିଶା ଯେଉଁଟାକି ଲିଡିଂ ଷ୍ଟେଟ୍ ଅଫ୍ ଦ କଣ୍ଟ୍ରି ସବୁ କ୍ଷେତ୍ରରେ ଆମ ଓଡ଼ିଶାରେ ଭଲ କରୁଛନ୍ତି ପ୍ଲେୟାର୍ସ ମାନେ। ମୁଁ ଏବେ ୟଙ୍ଗ ଜେନେରେସନ୍ କହୁଛନ୍ତି ଯେ ନିଶ୍ଚୟ ସେମାନେ ଅଲମ୍ପିକ୍ ଖେଳନ୍ତୁ, ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ସେ ମେଡାଲ୍ ଆଣନ୍ତୁ। ଆଉ ନିହାତି ମୁଁ ବହୁତ ଖୁସି ହେବି ଯେଉଁଟାକି ଆଜି ଏଇ ଦିବସ କହିବା ପରେ ସେମାନଙ୍କୁ ଆହୁରି ହାର୍ଡ଼ୱାର୍କ କଲେ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମେଡାଲ୍ ଆଣିପାରିବେ। ଭାରତୀୟ ଅଲମ୍ପିକ୍ ଇତିହାସରେ ସର୍ବାଧିକ ମେଡାଲ୍ ଜିତିଛନ୍ତି ଭାରତୀୟ ହକି ଦଳ। ବର୍ତ୍ତମାନ ସୁଦ୍ଧା 8 ସ୍ୱର୍ଣ୍ଣ, 2 ରୌପ୍ୟ ସହ 3 ବ୍ରୋଞ୍ଜ ପଦକ ଜିତି ସମୁଦାୟ 12 ପଦକ ପାଇଛି ଭାରତୀୟ ହକି ଦଳ। 2008 ଅଲମ୍ପିକ୍ସରେ ସୁଟର ଅଭିନବ ବିନ୍ଦ୍ରା ଏବଂ 2020 ଟୋକିଓ ଅଲମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ ନିରଜ ଚୋପ୍ରା ସ୍ୱର୍ଣ୍ଣ ଜିତିଥିଲେ। 2020 ଟୋକିଓ ଅଲମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଦଳର ସଦସ୍ୟ ଥିଲେ 2 ଓଡ଼ିଆ, ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ସେହିପରି ପୂର୍ବତନ ଭାରତୀୟ ହକି ଅଧିନାୟକ ଦିଲୀପ ତିର୍କି, ଇଗ୍ନେଶ ତିର୍କିଙ୍କ ଠାରୁ ଆରମ୍ଭ କରି ଦୂତି ଚାନ୍ଦଙ୍କ ପର୍ଯ୍ୟନ୍ତ ଓଡ଼ିଶାର ଅନେକ କ୍ରୀଡ଼ାବିତ୍ ବିଭିନ୍ନ ସମୟରେ ଅଲମ୍ପିକ୍ସର ଦେଶ ତରଫରୁ ପ୍ରତିନିଧିତ୍ୱ କରିଛନ୍ତି। ଦିନ ଥିଲା କ୍ରୀଡ଼ାକୁ ଲୋକ ଏତେ ଗ୍ରହଣ କରୁନଥିଲେ, ସମସ୍ତେ ଭାବୁଥିଲେ ଯେ କ୍ରୀଡ଼ାରେ କୌଣସି ପ୍ରକାର କ୍ୟାରିୟର ନାହିଁ, ଭବିଷ୍ୟତ ନାହିଁ, ସେଥିପାଇଁ ପିଲାଙ୍କୁ ବେଶୀ ପାଠ ପ୍ରତି ଆକୃଷ୍ଟ କରାଉଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ବି କ୍ରୀଡ଼ା ଭିତ୍ତିଭୂମିଠୁ ଆରମ୍ଭ କରି କ୍ରୀଡ଼ା ଭିତ୍ତିଙ୍କର କ୍ୟାରିୟର କେମିତି ଗଢ଼ି ହେବ, କେମିତି ସାରା ଭାରତ ବର୍ଷରେ ସାରା ମାନେ ବିଶ୍ୱରେ କେମିତି ଭାରତର ନାଁ ଆହୁରି ଉପରକୁ ଯିବ, କ୍ରୀଡ଼ା ଭିତ୍ତିମାନେ ଆହୁରି ଉପରକୁ ଯିବ, ସେଥିପ୍ରତି ଅନେକ ଗୁରୁତ୍ୱ ଦେଉଛନ୍ତି। ଯଦି 2020 ଭାବିବା ଆଉ 2023 ଭାବିବା ଅନେକ ସଫଳ ହୋଇଛନ୍ତି ରାଜ୍ୟ ସରକାର କ୍ରୀଡ଼ାକୁ ନେଇକି। ଆଉ ଅନେକ କ୍ରୀଡ଼ାବିତ୍ତି ମଧ୍ୟ ନୂତନ କ୍ରୀଡ଼ାବିତ୍ତି ମଧ୍ୟ ସୃଷ୍ଟି ହୋଇଛନ୍ତି, ଆଉ ଯାହାଦ୍ୱାରା ଆଜି ସାରା ଭାରତବର୍ଷ ଆଉ ଓଡ଼ିଶା ବି ବହୁତ ଗର୍ବିତ ହୋଇଛି ବିଶ୍ୱସ୍ତରୀୟରେ। 1900 ମସିହାରୁ ଆରମ୍ଭ କରି 2020 ଯାଏ ଅଲମ୍ପିକ୍ସରେ ପ୍ରତିନିଧିତ୍ୱ କରିଛନ୍ତି ବହୁ ଭାରତୀୟ ଖେଳାଳି। କିଛି ସଫଳ ହୋଇଥିବା ବେଳେ ଆଉ କିଛି ବିଫଳ ହୋଇଛନ୍ତି। ବିଶ୍ୱର ସର୍ବବୃହତ କ୍ରୀଡ଼ା ଇଭେଣ୍ଟରେ ଭାରତ ଅଧିକରୁ ଅଧିକ ମେଡାଲ୍ ଜିତୁ ଏହା ହିଁ ଆଶା ରଖିଛନ୍ତି ସବୁ ଭାରତୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।